ସାଙ୍ଗମାନେ ପୁରା ଫାଇନାଲି କ୍ଲିୟର ଜଣା ପଡ଼ିଗଲା ଯେ ଆଜି ଆଉ ଖାଲି ହେବ ନାହିଁ, ଯେହେତୁ ସେ ଗାଡ଼ି ଅଧା ଖାଲି ଅଛି ସେ ଗାଡ଼ି। ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଉ ସମସ୍ତେ, ମୁଁ ବି ଭଲ ଅଛି। ଅଲରେଡ଼ି ମୁଁ ପଳେଇ ଆସିଛି ଭୁବନ, ଭୁବନ ତ ପହଞ୍ଚିନି, ଏଇଟା ଅଛି କାମାକ୍ଷା। ତ କାମାକ୍ଷା ବାଇପାସ୍ ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠି କ'ଣ ହେଇଛି, ଜାମ୍ ଲାଗିଛି। ତ ମୁଁ ଯେହେତୁ ଏକଲା ଅଛି, ହେଲ୍ପର୍ ନାହିଁ, ତ ମୁଁ ତା ପାଖକୁ ଯାଇକିନା ଦେଖିବି ଉପାୟ ହେଉନି। ତ ଚାଲନ୍ତୁ କେତେ ଗାଡ଼ି ଜାମ୍ ଲାଗି ଦେଖେଇବି ଆପଣମାନଙ୍କୁ। ଦେଖିବା ସାଙ୍ଗମାନେ ବହୁତ ଜୋରସେ ଜାମ୍ ଲାଗିଛି, ସେଆଡ଼େ ବସ୍ ଆସୁଛି, ସେ ହଲିଜୁଲି ଆସୁଛି, ଏପଟେ ବି ଲମ୍ବା ଲାଇନ୍ ଲାଗିଗଲାଣି ଦୁନିଆ ଭର। ତ ମୋ ଟାଇମ୍ ଟା ମୁଁ 11 ବଜେ ପହଞ୍ଚିବି, ଆଉ 11 ବଜେ ବି ପହଞ୍ଚି ପାରିଲିନି। ତ ବର୍ଷା ବି ଚାଲିଛି, ରାସ୍ତାର ଦୃଶ୍ୟ ମୁଁ ନିଜେ କହିଛି, ଦେଖନ୍ତୁ ଗୋଟେ ସୁନ୍ଦର ଭିୟୁ ଆସିଛି। ତ ସାଙ୍ଗମାନେ ଅଲରେଡ଼ି ମୁଁ ତ ଭୁବନ ପହଞ୍ଚି ଯାଇଛି, ଭୁବନ କଲେଜ ସାମ୍ନାରେ ଇଏ ତା ଦୋକାନ ଅଛି। ତ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ି ଖାଲି ସରିଲା ପରେ ଜାଣି ଆମ ଗାଡ଼ି ଖାଲି ହେବ, ତା ଅଧା ବି ଖାଲି ହେଇଗଲାଣି। ତ ସେ ଗାଡ଼ି ଖାଲି ସରିଲେ ଯାଇ ଆମ ଗାଡ଼ି ଖାଲି ହେବ। ଦେଖନ୍ତୁ ଏଇଟା ହେଲା ଭୁବନ ଟାଉନ୍ ଭିତରୁ ଗାଡ଼ି ବାହାର, ଟାଉନ୍ ଭିତରୁ ବାହାରିବ ଯେମିତି, ସେମିତି ତା ଦୋକାନଟା ଅଛି ମେନ୍ ରୋଡ଼ ଉପରେ, ଏଇଟା କଲେଜରେ ଅଛି। ତ ସାଙ୍ଗମାନେ ମୁଁ ଯାଇକିନା ଗାଧେଇ ଦେଇକିନା, ଆଉ ସେ ହୋଟେଲ ପାଖରେ ଥିଲା ମୁଁ ଗାଧେଇ ଦେଲି, ଗାଧେଇ ଦେଲା ପାର୍ସଲ ଦେନା ପଳେଇ ଆସିଛି। ତ ପାର୍ସଲରେ ଜଣା ପଡ଼ିଛି ରୁଟିକି ଆଉ ମିକ୍ସ ଭେଜ୍, ଯେହେତୁ ଭାତ ଅଳ୍ପ ଥିଲା, ତାପରେ କଷ୍ଟମର ବହୁତ ସେଇଠି, ତ ଖାଇବା ଲାଗି ଟିକେ ଅସୁବିଧା ହେଲା। ମୁଁ ପାର୍ସଲ ଦେନା ପଳେଇ ଆସିଲି, ଯେହେତୁ ଗାଡ଼ିରେ ଏକଲା ଥିଲା, ଗାଡ଼ି ଖୋଲା ଥିଲା। ଏ ହେଲା ମୋ ପାର୍ସଲ, ରୁଟିକି ମିକ୍ସ ଭେଜ୍ ପୁରା ଖଲିବାଟେ ସେ ଦେଇଛି, ଖଲି ଚକନି। ଚାଲନ୍ତୁ ଖାଇଦେବା କେମିତି ଲାଗୁଛି ସାଙ୍ଗମାନେ, ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି, ଯେତିକି ପନିପରିବା ଯେତିକି ଦେହ ଅଛି ସେଥିଲାଗି ଟେଷ୍ଟ ଲାଗୁଛି। ସାଙ୍ଗମାନେ ମୁଁ ଖାଇଦେଉଛି, ଖାଇନା ପରେ ଯଦି ଖାଲି ହେବ ତ ଭଲ କଥା, ନହେଲେ ନାହିଁ, ଯେହେତୁ ଗୋଟେ ଗାଡ଼ି ବି ଛିଡ଼ା ହେଇଯିବ ତ ହେଇନି, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ଆଜି ତ ଆଉ ଖାଲି ହେବା ଚାନ୍ସ ନାହିଁ, ଯେହେତୁ ବର୍ଷା ପ୍ରବଳ ପ୍ରବଳ ଚାଲିଛି ଏବେ ପର୍ଯ୍ୟନ୍ତ। ତାପରେ ସେ ଗାଡ଼ି ବି ଅଛି, ସେ ଗାଡ଼ି ବି ଛିଡ଼ା ହେଇଛି, ତ ଖାଲି ହେବନି, ଦେଖାଯାଉ କ'ଣ ହେବ। ଖାଲି ତ ଚାହେଁ ନାହିଁ, ସେ ବର୍ଷା ହେଉଛି, ବର୍ଷା ଲାଗି ସେ ମନା କରୁଛନ୍ତି, ବାକି ସେଇ ସନ୍ଧ୍ୟାଟା ଛାଡ଼ିଦେବ। ତ ସାଙ୍ଗମାନେ ସେ ଗାଡ଼ି ବର୍ତ୍ତମାନ ଖାଲି ଚାଲିଛି, ମାନେ 10 ମିନିଟ୍ରେ ଥରେ ବର୍ଷା, ଥରେ 10 ମିନିଟ୍ରେ 10 ମିନିଟ୍ ବନ୍ଦ ହେଲେ ଫେର 10 ମିନିଟ୍ ଫେର ବର୍ଷା ପଳେଇ ଆସୁଛି। ତ ଦେଖୁଛନ୍ତି ଏ ଗାଡ଼ି ବି ଅନୁଡ଼ି ଚାଲିଛି, ଯେହେତୁ ଚଲୁଥିଲା ତା ତ ଅଧା ବି ହେଇନି, ତାପରେ ମୋ ନମ୍ବର ଅଛି, ତାପରେ ମୋ ସାଙ୍ଗେ ସାଙ୍ଗେ ପଛ ଆଉ ଗୋଟେ ଗାଡ଼ି ଆଜି ପହଞ୍ଚି ସାରିଲାଣି ଏବେ। ତ ସାଙ୍ଗମାନେ ଦେଖୁଥିବେ ଅଲରେଡ଼ି ଆଉ ଗୋଟେ ଗାଡ଼ି ଆସିବା ଛିଡ଼ା ହେଇଛି, ଇଏ ବି ସାର ଧନ ଆସିଛି ନା ଖତ ଧନ ଆସିଥିବ, ତ ଯାହା ବି ହଉ ଆଜି ନହେଲେ ନାହିଁ ପଛା କାଲିକି ଟିକେ ବର୍ଷାଟା ଛାଡ଼ିଗଲେ। ଦେଖୁଥିବେ ପାଗ ବି କେମିତି, ପୁରା ମୌସମ ପୁରା ଅନ୍ଧାର କନ୍ଦା ରଖିଛି, ଯେହେତୁ ଆଜି ନହେଲା ନାହିଁ କାଲି କ'ଣ ସୁଖା ପାଗ ହେଇଯାଉ, ଗାଡ଼ିଟା ଖାଲି ହେଇଗଲେ ତ ବଢ଼ିଆ ହେବ, ଯେହେତୁ କାଲିକି ସନ୍ଡେ ଅଛି ବୋଲେ ସୋମବାର ଆମ କିଛି ପ୍ରୋଗ୍ରାମ ଲୋଡ଼ିଂ ହେଇଯିବ, ଏ ଗାଡ଼ି ବି ଲୋଡ଼ିଂ କରି ଆସିଛି। ତ ଚାଲନ୍ତୁ ଚା ପିଇବା, ଚା ପିଇବା ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଅଲରେଡ଼ି ମୋ ଚା ପଳେଇ ଆସିଲା, ଯା ଚା ପିଇଦେବା। ସାଙ୍ଗମାନେ ପୁରା ଫାଇନାଲି କ୍ଲିୟର ଜଣା ପଡ଼ିଗଲା ଯେ ଆଜି ଆଉ ଖାଲି ହେବ ନାହିଁ, ଯେହେତୁ ସେ ଗାଡ଼ି ଅଧା ଖାଲି ହେଇଛି, ସେ ଗାଡ଼ି ଆଉ ଗୋଟେ ଗାଡ଼ି ଆସିଛି, ପଲଟି ହେଇଯାଉ ମାନେ କ୍ରସିଂ ହେଇଯାଉ ତା ଗାଡ଼ି କରୁ ସେ ଡାଲିଆକୁ। ତ ଆମେ ଏଠି ଆଜି ଶୋଇଲୁ, କହୁ କହୁ ବର୍ଷା ହିଁ ପଳେଇ ଆସିଲା, ତାହେଲେ ଯାହା ବି ହଉ ଏଠୁ ଖାଇପିନା ଏଠି ଶୋଇବାର ଅଛି, ତାହେଲେ ତ କାଲିକି ଖାଲି ହେଇଯାଉ ନା କହୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଅଲରେଡ଼ି ମୋର ରାତି ଖାଇବା ବି ପଳେଇ ଆସିଲା, ମୁଁ ପାର୍ସଲ ଦିନ ପଳେଇ ଆସିଲି, ସେଇ ମିକ୍ସ ଭେଜ୍କୁ ରୁଟି
तो खाई देना सुईबाग अच्छे जेहेतु रात बसना दे आज दिन बड़े सुनि भल भाव तो चलन तो खाई देना बाहर सोईबा आ ସକାଳ ଅପେକ୍ଷା ଏବେ ଏକ ମିଶ୍ରଟେ ବଢ଼ିଆ ଅଛି ଅଧିକା ପନିର ଫନିର ଦେଇଛି ଯେହେତୁ ମୁଁ ସେ ମିଶ୍ରି ମୁଁ କହିଲି ଆଉ ବେଳାକୁ ଯେଉଁଟା ଦେଇଥିଲ ଟିକେ ଇଏ ହେଇଥିଲା ଏବେ ବେଳାକୁ ସେଠି ବଡ଼ ସ୍ପେଶିଆଲ ଟିକେ ବନେଇଛି ଯାହା ହଉ ସାଙ୍ଗ ମୁଁ ଖାଇଦେବି ନା ଶୋଇବା ଅଛି ତ ଭିଡ଼ିଓଟି ଏଇଠି ଶେଷ କହୁଛି ଆଉ ଭିଡ଼ିଓଟି ଏଇଠି ରଖୁଛି ଆଉ ସାଙ୍ଗମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ତ ମୋତେ ବି ଖୁସି ଲାଗିବ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇକିନା ଆହୁରି ନୂଆ ନୂଆ ଜାଗା ଦେଖେଇବି ଆମ ଗାଡ଼ି ଗୋଟେ ଡ୍ରାଇଭର ଲାଇଫରେ କ'ଣ କ'ଣ ହୁଏ ତାହା ବି କହିବି ତ ରହିଲେ ବାଏ ଗୁଡ଼୍ ନାଇଟ୍।